ଦେଖନ୍ତୁ କିଭଳି ଭାବରେ 5ଟି ଓ ମୋ ସରକାର ଭଳି ଯୋଜନାକୁ ଖାତିର କରୁନାହାନ୍ତି ଠିକାଦାରମାନେ। ରାଜ୍ୟ ସରକାରଙ୍କ ଅର୍ଥରେ ନିର୍ମାଣାଧୀନ କାର୍ଯ୍ୟରେ କରିଚାଲିଛନ୍ତି ବେପରୁଆ ମନୋଭାବ। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ। ଘଟଣାଟି କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ ଅଧୀନରେ ବରକୋଳିଆଠାରୁ ନଗସପୁର ରାସ୍ତାର 10 କିଲୋମିଟରରେ ଚିତ୍ରୋତ୍ପଳା ନଦୀ ଉପରସ୍ଥ ସେତୁ ନିର୍ମାଣ କାର୍ଯ୍ୟର। ଗତବର୍ଷ 2018 ଡିସେମ୍ବର 3 ତାରିଖରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଜନସାଧାରଣଙ୍କ ହିତ ପାଇଁ ଏହାର ଶିଳାନ୍ୟାସ କରିଥିଲେ। କାର୍ଯ୍ୟଟି ବିଜୁ ସେତୁ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ମେସର୍ସ ଏଚ୍ ଏଲ୍ ଇନଫ୍ରାଷ୍ଟ୍ରକ୍ଚର ଠିକାଦାର କାର୍ଯ୍ୟାଦେଶ ପାଇ କାର୍ଯ୍ୟ ଆରମ୍ଭ କରିଛନ୍ତି। 18 କୋଟି 34 ଲକ୍ଷ ଟଙ୍କାରେ ନିର୍ମାଣ ହେଉଥିବା ଏହି ସେତୁ, ଯାହାର କାର୍ଯ୍ୟ 20/9/2018ରୁ ଆରମ୍ଭ ହୋଇ 19/1/2021ରେ ଶେଷ ହେବାର ଅବଧି ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି କାର୍ଯ୍ୟସ୍ଥଳରେ ନା ଉପସ୍ଥିତ ରହୁଛନ୍ତି କୌଣସି ବିଭାଗୀୟ ଅଧିକାରୀ, ନା ହେଉଛି ଏହାର ତଦାରଖ। ଠିକାଦାର କରିଚାଲିଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟ, ଯେଉଁଥିପାଇଁ ବିଭିନ୍ନ ସମୟରେ ଅଞ୍ଚଳବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ଦୁର୍ନୀତିର ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ଘଟଣାସ୍ଥଳରେ। ସେଠାରେ ସେ ଯାହା ଦେଖିଲେ, ଆଖି ଲାଖିଗଲା ଭଳି ଦୃଶ୍ୟ। କାର୍ଯ୍ୟରେ ବ୍ୟବହାର ହେଉଥିବା ଗୋଡ଼ିର ସାଇଜ୍ ଓ ସିମେଣ୍ଟର ମାନରେ କରାଯାଉଛି ଘୋଟାଲା। ସିମେଣ୍ଟ ସ୍ଥାନରେ କ୍ରସର ଗୁଣ୍ଡ ମିଶାଇ କରାଯାଉଛି କାର୍ଯ୍ୟ। ନିମ୍ନମାନର କାର୍ଯ୍ୟ ହେଉଥିବାର ତଥ୍ୟ ସଂଗ୍ରହ ପରେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ସିମେଣ୍ଟ ଓ ଗୋଡ଼ିକୁ ହଟାଯାଇଥିଲା କାର୍ଯ୍ୟସ୍ଥଳରୁ। କିନ୍ତୁ ପରେ ପୁଣି ପୁନର୍ବାର ପୂର୍ବ ଭଳି ଠିକାଦାର ଆରମ୍ଭ କରିଦେଇଥିଲେ ତାଙ୍କର ବେପରୁଆ ମନୋଭାବ। ଏଠି ଦାବି ଉଠୁଛି କି, ଯଦି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଭବିଷ୍ୟତରେ ଏକ ବଡ଼ ଦୁର୍ଘଟଣା ଘଟିବାକୁ ଏଡ଼ାଇ ଦିଆଯାଇନପାରେ। ଏହାର ସଠିକ୍ ତଦାରଖ କରି ସଠିକ୍ କାର୍ଯ୍ୟ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।